ସେ ଗୋଟେ ନରରାକ୍ଷସ ସିଏ, ସେଇଟା ରାଜନୀତି କରୁଛି, MLA ହେଇଛି ସତ, କିନ୍ତୁ ତାର ନୀତି ଆଦର୍ଶ ଠିକ୍ ନାହିଁ। ସେବେ ମାଧବୀଲତା, ଏବେ ଚିତ୍ତରଞ୍ଜନ। ସନ୍ଦେହଜନକ ମୃତ୍ୟୁ, ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ। ଏବେ ବି ନ୍ୟାୟ ମିଳିନି ମାଧବୀଲତାଙ୍କ ପରିବାରକୁ। ସେବେ ମିଳିଲାନି, ଏବେ କେମିତି ମିଳିବ? ପୋଲିସ ଉପରେ କିଭଳି ବିଶ୍ୱାସ କରିବେ ପୀଡ଼ିତାଙ୍କ ପରିବାର? ମାଧବୀଲତା, ଚିତ୍ତରଞ୍ଜନ, ସଞ୍ଜୟ, ପ୍ରାୟ ସମାନ ଘଟଣା, ସମାନ ସନ୍ଦେହ। ଘରୁ ଗଲେ ଆୟୁର୍ବେଦିକ ଡାକ୍ତର ମାଧବୀଲତା ପ୍ରଧାନ, ଆଉ ଫେରିଲେନି। ପୁରୀ ମାଳତୀପାଟପୁର ଷ୍ଟେସନ ନିକଟରୁ ମିଳିଲା ମୃତଦେହ। ଚିତ୍ତରଞ୍ଜନ ବି ଭୋଜି ପାଇଁ ଗଲେ, ମିଳିଲା ମୃତଦେହ। ଉଭୟ ମାମଲାରେ ସନ୍ଦେହରେ ସଞ୍ଜୟ ଦାସ ବର୍ମା। 2012ରେ ବ୍ରହ୍ମଗିରିର ବହୁଚର୍ଚ୍ଚିତ ଆୟୁର୍ବେଦିକ ଡାକ୍ତର ମାଧବୀଲତା ପ୍ରଧାନଙ୍କ ବଦଳି ପାଇଁ ଚାପ ପକାଇଥିଲେ ସେତେବେଳର ବିଧାୟକ ସଞ୍ଜୟ ଦାସ ବର୍ମା। ଅଭିଯୋଗ ଅନୁସାରେ ସଞ୍ଜୟ ମାନସିକ ନିର୍ଯାତନା ଦେଇଥିଲେ ମାଧବୀଲତାଙ୍କୁ। ପରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ମାଧବୀଲତାଙ୍କର। 10 ବର୍ଷ ପରେ ବି ପରିବାରକୁ ମିଳିଲାନି ନ୍ୟାୟ। ତାକୁ ଟ୍ରାନ୍ସଫର ଲୋକଟି କରିବା ପରେ ଲାଗିକିରି ଇଏ ନିଜେ କିଛି ନୁହେଁ, ଇଏ ହୋଇଯାଏ ପୁରା ବ୍ରହ୍ମଗିରିର ବିଧାୟକ, କିନ୍ତୁ ଇଏ ତ ଆଉ କ'ଣ ଶାସନ କଳ ଯେତିକି ଟିଭିରେ ଦେଖିବାକୁ ମିଳିଲା କେମିତି ବଦଳି ହୋଇଛି। ଗୋଟେ ଝିଅଟିକି କମ୍ ବୟସରେ ଚାକିରି କରିଥା, ଝିଅଟିକି ବଦଳି କରିବାକୁ 7 ଜଣ ସେକ୍ସନ ତା ବିରୁଦ୍ଧରେ ଲାଗିକି ତାକୁ ବଦଳି କଲେ, ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲା, 50 କଥା ହେଲା, ଦେଖିଲା ବେଳକୁ କିଛି ଆମେ ବି ଜାଣିବା। ସମାନ ଅଭିଯୋଗ ଚିତ୍ତରଞ୍ଜନଙ୍କ ମାମଲାରେ, ପରିବାର ଲୋକଙ୍କ ଅଭିଯୋଗ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ରହିଛି ଚିତ୍ତରଞ୍ଜନଙ୍କ ହତ୍ୟାରେ। ତଦନ୍ତ ହେଲା, ନଈରେ ପାଇଲେନି, ଖାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11ଟାରେ ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ। ସଞ୍ଜୟ ଦାସ ବର୍ମା କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ। ଭରସାର ବିଶ୍ୱାସଟା ହଉଛି ଏଇଆ, ସେମିତି ସେବେ ହେଲାନି, ଏବେ କେମିତି ମିଳିବ ନ୍ୟାୟ? ନିରପେକ୍ଷ ତଦନ୍ତ କରିବ ତ ପୁରୀ ପୋଲିସ, ତଦନ୍ତ ପରିସରକୁ ଆସିବେ ତ ସଞ୍ଜୟ ଦାସ ବର୍ମା, ଲୋକଙ୍କର ପୋଲିସ ଉପରେ ଆସିବ ତ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।